ଆପଣମାନେ ଶୁଣୁଛନ୍ତି ରେଡ଼ିଓ କୋରାପୁଟ। ବନ୍ଧୁଗଣ, ଆଜି ଆମେ ଜଣେ ଓଡ଼ିଆ ଝିଅଙ୍କୁ ଶୁଣିବା ଯିଏକି ଜନ୍ମ ହୋଇଛନ୍ତି ଓଡ଼ିଶାରେ କିନ୍ତୁ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ଆମେରିକାରେ। ବିଶେଷ କରି ଦିବ୍ୟାଙ୍ଗ ପିଲାମାନଙ୍କ ସହିତ ସେ କାର୍ଯ୍ୟ କରୁଛନ୍ତି, ମାନସିକ ସ୍ୱାସ୍ଥ୍ୟକୁ ନେଇ ସେ କାର୍ଯ୍ୟରତ, ଅଟିଜିମ୍ ଉପରେ ତାଙ୍କର ବିଶେଷ ଦକ୍ଷତା ରହିଛି। ତେଣୁ ଆମେ ଦିନ ପରେ ଦିନ ତାଙ୍କଠାରୁ ଏପରି ଶୁଣିବାର ପ୍ରୟାସ କରିବା। ଏହି ଧାରାରେ ଆମେ ଆଜି ପ୍ରଥମରେ ଆମେ ଜାଣିବାକୁ ଚାହିଁବା ବବିତା ପଟ୍ଟନାୟକଙ୍କର ପିଲାଦିନର କଥା। ଓଡ଼ିଶାରେ ତାଙ୍କର ଯେଉଁ ସମୟ କଟିଛି ସେ ସମୟର କଥା, ତାଙ୍କର ତାଲିମର କଥା ଏବଂ ବର୍ତ୍ତମାନ ଆମେରିକାରେ ଚାଲିଥିବା କାର୍ଯ୍ୟର କଥା। ତେବେ ଆମେ ସ୍ୱାଗତ କରୁଛେ ବବିତା ପଟ୍ଟନାୟକଙ୍କୁ ଏହି କାର୍ଯ୍ୟକ୍ରମରେ। ରେଡ଼ିଓ କୋରାପୁଟ ତାଙ୍କ ପାଖରେ କୃତଜ୍ଞତା ଜଣାଇ ଅନୁରୋଧ କରୁଛୁ ସେ ଆମ ଶ୍ରୋତାମାନଙ୍କୁ କିଛି ତାଙ୍କ ବିଷୟରେ, ତାଙ୍କର କାର୍ଯ୍ୟ ବିଷୟରେ ଅବଗତ କରାଇବେ। ମ୍ୟାଡ଼ାମ ନମସ୍କାର। ନମସ୍କାର, ମୁଁ ବବିତା ପଟ୍ଟନାୟକ। ରେଡ଼ିଓ କୋରାପୁଟର ସବୁ ଶ୍ରୋତାଙ୍କୁ ନମସ୍କାର ଜଣାଉଛି। ଆଉ ଶାନ୍ତାକାର ସାର୍, ଆପଣ ମୋତେ ଏତେ ସୁନ୍ଦର ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଲେ, ସେଇଥିଲାଗି ବି ବହୁତ ଧନ୍ୟବାଦ। ମୁଁ ଓଡ଼ିଶାର, ମୋ ନାଁ ବବିତା ପଟ୍ଟନାୟକ, ତ ଆପଣ ଜାଣିପାରୁଥିବେ। ଆଉ ମୋତେ ବହୁତ ଖୁସି ଲାଗୁଛି ଆଜି, କି ଗୋଟେ ଛୋଟ ଗୋଟେ ଇଚ୍ଛା ଥିଲା ମୋର, କି ୟୁଏସ୍ରେ ଯାହା କିଛି ମୁଁ ଶିଖିଛି ଦୀର୍ଘ 30 ବର୍ଷ ଧରି, ଗୋଟେ ପ୍ଲାଟଫର୍ମ ମିଳୁ ଯେଉଁଠିକି ମୁଁ ଏଇ ନଲେଜ୍, ଏକ୍ସପିରିଏନ୍ସେସ୍, ମୋର ଅଭିଜ୍ଞତା ସବୁ ଯେମିତି ମୁଁ ସେୟାର୍ କରିପାରେ। ମୁଁ ପଡ଼କାଷ୍ଟ କରେ, ଆଉ କୋଭିଡ୍ ସମୟରେ ମୁଁ ବହୁତ ସାରା ଏମିତି ଫେସବୁକ୍ ଲାଇଭ୍ ଶୋଜ୍ କରିଥିଲି, ଯେଉଁଟାକି ମୋଷ୍ଟଲି ଏଜୁକେସନାଲ୍ ଥିଲା, ଆଉ ରିଲେଟେଡ଼୍ ଟୁ ଯେଉଁ ଆମର କୋଭିଡ୍ ଯେଉଁ ସିଚୁଏସନ୍ ହୋଇଥିଲା, ସେଥିରେ ଆମେ କେମିତି ୟୁଏସ୍ରେ କେମିତି ମ୍ୟାନେଜ୍ କରୁଥିଲୁ ପ୍ରତ୍ୟେକ ଷ୍ଟେଜ୍ରେ, ଆଉ ଓଡ଼ିଶାରେ କ'ଣ ହେଉଥିଲା, ତ ସେସବୁ ଜିନିଷ ମୁଁ କରିଥିଲି। କିନ୍ତୁ ଏଇ ପଡ଼କାଷ୍ଟଟା ମୋ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏବେ ଏଇ ଯେଉଁ ପରିସ୍ଥିତି ଚାଲିଛି ଛୁଆମାନଙ୍କ ସାଙ୍ଗରେ, ବହୁତ ସାରା ମେଣ୍ଟାଲ୍ ଇସ୍ୟୁଜ୍ ହେଉଛି, କଗ୍ନିଟିଭ୍ ଇସ୍ୟୁଜ୍ ହେଉଛି, ଯେଉଁଥିରେ ମାନସିକ, ଆଉ ଯେମିତି ସେମାନେ କ୍ଲାସରୁମ୍ରେ ବହୁତ ସାରା ତାଙ୍କର ବିହେଭିଅରାଲ୍ ଇସ୍ୟୁଜ୍ ରହୁଛି, ବସିପାରୁନାହାନ୍ତି ସ୍ଥିରରେ, ଆଉ କ୍ଲାସ୍ରେ ଆଟେଣ୍ଡ କରିପାରୁନାହାନ୍ତି, ଏଇସବୁ ଜିନିଷ ଯେଉଁଟା ମୁଁ ଦେଖୁଛି ନା ଏଠି ୟୁଏସ୍ରେ, ସେଇଟା ଗ୍ଲୋବାଲି ଚାରିଆଡ଼େ ହେଇଗଲାଣି। ଆମର ଯେଉଁ ଇଲେକ୍ଟ୍ରୋନିକ୍ସ ଡିଭାଇସେସ୍, ଯାହାର ବହୁତ ସାରା ସଦୁପଯୋଗ ବି ଅଛି, ଯେମିତି ମୁଁ ଏଠି ୟୁଏସ୍ରେ ରହିକି ଆପଣମାନଙ୍କ ଶ୍ରୋତାଙ୍କ ସାଙ୍ଗରେ କଥା ହେଇପାରୁଛି, ଦ୍ୟାଟ୍ ଇଜ୍ ଏ ବିଗ୍ ଥିଙ୍ଗ, ଯେଉଁଟାକି ଆଗ ପୂର୍ବରୁ ହେଇପାରୁନଥିଲା। କିନ୍ତୁ ଆଟ୍ ଦ ସେମ୍ ଟାଇମ୍ ତା ସାଙ୍ଗରେ ବି ଯଦି ଆମେ ଠିକ୍ରେ ସେ ଇକ୍ୱିପମେଣ୍ଟସ୍ ଗୁଡ଼ାକ ୟୁଜ୍ ନ କରିବା, ସ୍ପେଶାଲି ଆମ ଛୁଆମାନଙ୍କୁ, ୟୁ ନୋ, ରେଗୁଲାର ଫୋନ୍ ୟୁଜ୍, ଟ୍ୟାବଲେଟ୍ ୟୁଜ୍, କମ୍ପ୍ୟୁଟର, ଆଉ ଆଜିକାଲି ତ ଆମେ କେତେ ଆଗେଇ ଯାଇଛୁ, ତ ଆମକୁ ତ କମ୍ପ୍ୟୁଟର ୟୁଜ୍ ଦରକାର। କିନ୍ତୁ ଆଟ୍ ଦ ସେମ୍ ଟାଇମ୍ ତାଙ୍କର ଇମୋସନାଲ୍ ରେଗୁଲେସନ୍, କେମିତି ତାଙ୍କର ମାନସିକ କଣ୍ଡିସନ୍ସ ଗୁଡ଼ାକ ବାଲାନ୍ସ ହୋଇକି ରହୁ, ଏସବୁ ଜିନିଷରେ ମୁଁ କାମ କରେ। ତ ମୋତେ ବହୁତ ଖୁସି ଲାଗୁଛି ଆପଣ ମୋତେ ଗୋଟେ ସୁଯୋଗ ଦେଲେ ମୋର ଏଇସବୁ ଅଭିଜ୍ଞତା ଲୋକଙ୍କ ସାଙ୍ଗରେ ସେୟାର୍ କରିବାକୁ। ଆପଣଙ୍କର ପ୍ରଶ୍ନ ଥିଲା ମୁଁ କେଉଁଠି ବଡ଼ ହେଇଛି, କେଉଁଠି ସ୍କୁଲିଂ କରିଛି, ଏଇଟା ତ ବହୁତ ଲମ୍ବା ଷ୍ଟୋରୀ ଆଜ୍ଞା, ମୁଁ ଚେଷ୍ଟା କରିବି ସେଇଟାକୁ ଏକଦମ୍ ସଂକ୍ଷେପରେ କହିବାକୁ।
ମୁଁ ତ ମୋ ଫାଦର ଶ୍ରୀ ଶ୍ରୀ ରାମ ପଟ୍ଟନାୟକ ଆଣ୍ଡ ମୋ ମଦର ଉର୍ମିଲା ପଟ୍ଟନାୟକ ଆଉ ମୋର ପେରେଣ୍ଟସ୍ ମାନେ ଦୁଇ ଜଣ ମୋ ଫାଦର ଥିଲେ ଗଞ୍ଜାମରୁ ଆଉ ମୋ ମାଆଙ୍କର ପେରେଣ୍ଟସ୍ ଥିଲେ ପାର୍ଲାଖେମୁଣ୍ଡିରୁ ଯେମିତି ଏକଦମ୍ ମିଡ଼ଲ କ୍ଲାସ୍ ଫ୍ୟାମିଲିରେ ଆମେ ବଡ଼ ହୋଇଥିଲୁ ଆଉ ମୋ ଫାଦର ଏଭିଏସନ୍ ରିସର୍ଚ୍ଚ ସେଣ୍ଟରରେ କାମ କରୁଥିଲେ ଯେଉଁଟାକି ଚାରବଟିଆ ଆପଣ ଶୁଣିଥିବେ ଚାରବଟିଆ ବୋଲି ଗୋଟେ ଏୟାରବେସ୍ ସେଇଠି ଆମେ ଛୋଟରୁ ବଡ଼ ହୋଇଛୁ କିନ୍ତୁ ଯେହେତୁ ମୋ ଫାଦର ଗୋଟିଏ ଟ୍ରାନ୍ସଫରେବଲ୍ ଜବ୍ରେ ଥିଲେ ଆମେ ନଟ୍ ଓନ୍ଲି ଇନ୍ ଓଡ଼ିଶା ବଟ୍ ୱି ଅଲ୍ସୋ ହାଭ୍ ମୁଭ୍ଡ ଇନ୍ ଅଲ୍ ଓଭର୍ ଇଣ୍ଡିଆ ଯେମିତି ମୁଁ ହୋଇଥିଲି ଦିଲ୍ଲୀରେ ମିଲିଟ୍ରୀ ହସ୍ପିଟାଲରେ ଜନ୍ମ ହୋଇଥିଲି କାରଣ ମୋ ଫାଦର ଏକ୍ସ ନାୟକ ଥିଲେ ଆଉ ମୁଁ ବହୁତ ପ୍ରାଉଡ଼୍ କି ମୁଁ ଗୋଟେ ମିଲିଟ୍ରୀ ଛୁଆ ମୋ ଫାଦର ଗୋଟେ ଏକ୍ସ ନାୟକ ୟୁ ନୋ ହି ୱାଜ୍ ସିଏ ଇଣ୍ଡୋ ଚାଇନା ଇଣ୍ଡୋ ପାକ୍ ୱାର୍ରେ ପୁରା ଲାଇନ୍ରେ ହି ୱାଜ୍ ଦେୟାର ସୋ ତାଙ୍କଠୁ ବହୁତ ସାରା ଭିଜନ୍ କି ଭିଜନେରୀ ସେ ବଡ଼ ଭିଜନେରୀ ଥିଲେ ସେ କୌଣସି ଜିନିଷ ଅସମ୍ଭବ ହେବ ବୋଲିକି କହୁନଥିଲେ ମାନେ ଯଦି ତୁମେ ଭାବିବ ହେବ ସେଇଟା ହେବ ସୋ ହି ହ୍ୟାଡ୍ ଦ୍ୟାଟ୍ ପାୱାର ଅଫ୍ ଭିଜନ୍ ଇନ୍ସପାଇଟ୍ ଅଫ୍ ଅଲ୍ ଦ ଥିଙ୍ଗସ୍ ୱିଥ୍ ଫାଇନାନ୍ସିଆଲ କନ୍ଷ୍ଟ୍ରେଣ୍ଟ ଆମର ମଧ୍ୟବିତ୍ତ ପରିବାର ମାନେ ଦୁନିଆ ମାନେ ବହୁତ ସାରା ମଧ୍ୟବିତ୍ତ ପରିବାରଙ୍କର ବହୁତ ସାରା ପରିସ୍ଥିତି ଥାଏ କିନ୍ତୁ ମୋ ଫାଦର କେବେ ବି ଆମର ଏଜୁକେସନ୍କୁ ନେଇକି କେବେ ବି ନେଗୋସିଏଟ୍ କରିନାହାନ୍ତି ଆମକୁ ସବୁବେଳେ ମୋତେ ମୁଁ ଘରେ ବଡ଼ ଥିଲି ଆଉ ମୁଁ ଯେମିତି ସବୁ ବଡ଼ ଛୁଆମାନଙ୍କୁ କରନ୍ତି ତାଙ୍କ ଉପରେ ରେସ୍ପନ୍ସିବିଲିଟି ଥିଲା ଭଲ ପାଠ ପଢ଼ିବ ଆଗକୁ ଯିବ ବଡ଼ ଡ୍ରିମ୍ କରିବ ଏସବୁ ଜିନିଷ ଆମ ମୋ ଫାଦରଙ୍କଠୁ ହିଁ ପାଇଛି ତାପରେ ମୋ ମା ତାଙ୍କ ବିଷୟରେ ଟିକେ କହିବି ସିଏ ବହୁତ ହି ସ୍ପିରିଚୁଆଲ ଥିଲେ ଧାର୍ମିକ ଥିଲେ ଯେମିତି ସମସ୍ତଙ୍କର ଘରେ ମାଆ ମାନେ ରୁହନ୍ତି ସେ ବହୁତ ବାଲାନ୍ସ କରୁଥିଲେ ସେ ମୋତେ ସବୁବେଳେ କହନ୍ତି ପେସେନ୍ସ ଆଉ ଶୁଣିବା ଗୁଣଟା ମୋ ମାଙ୍କଠୁ ମୁଁ ପାଇଛି ସେ ସମସ୍ତଙ୍କର ଦୁଃଖ କଷ୍ଟ ଶୁଣୁଥିଲେ ଆଉ ବିଲିଭ୍ କରୁଥିଲେ ଶେୟାରିଂ କରିବାକୁ ଯାହା ବି ଆପଣଙ୍କ ପାଖରେ ଅଛି ସେ ଶେୟାର କରିବାକୁ ସେ ଜିନିଷଟା ମୁଁ ତାଙ୍କଠୁ ଶିଖିଛି ଆଉ ମୋ ମଦରଙ୍କର ଗୋଟେ ବହୁତ ସୁନ୍ଦର ଗୁଣ ଥିଲା ସିଏ ଯାହା ସାଙ୍ଗରେ ଦେଖା ହେଲେ ପ୍ରଥମ ତାଙ୍କର ପଚାରିବେ ତୁମ ଘର ନାଁ କ'ଣ ସୋ ଦ୍ୟାଟ୍ ୱାଜ୍ ସଚ୍ ଏ ମାନେ ସଚ୍ ଏନ୍ ଇମ୍ପୋର୍ଟେଣ୍ଟ ଥିଙ୍ଗ ଯେଉଁ କହନ୍ତିନି କି କନେକ୍ଟିଭିଟି ଗୋଟେ ମନୁଷ୍ୟ ସାଙ୍ଗରେ କନେକ୍ଟିଭିଟି ଗୋଟେ ମନୁଷ୍ୟର ଆଇଡେଣ୍ଟିଫିକେସନ୍ ହେଉଛି ନା ତ ସିଏ ବହୁତ ଏଫେକ୍ସନେଟ୍ ଥିଲେ ସେ ସତ୍ୟ ସାଇବାବାଙ୍କର ଭକ୍ତ ଥିଲେ ତ ତାଙ୍କ ଲାଗି ମୁଁ ସାଇବାବାଙ୍କ ଦର୍ଶନ ବି କରିଥିଲି ପୁଟପର୍ତ୍ତିରେ ସବୁବେଳେ ସିଏ ବହୁତ ରିଲିଜିୟସ୍ ନଥିଲେ ବଟ୍ କାର୍ମିକ ୱେରେ ବହୁତ ସୁନ୍ଦର ସେ ବୁଝାଉଥିଲେ କି କେମିତି ଛୁଆମାନେ ଭଗବାନଙ୍କର ନିଶାନୀ ବୟସ୍କ ଲୋକଙ୍କର ସେବା କରିବା ବହୁତ ତାଙ୍କୁ ପସନ୍ଦ ଥିଲା ଆଉ ସେ ପୁରା ପରିବାର ମୋ ଡ୍ୟାଡ଼ିଙ୍କ ପରିବାର ଆଉ ମୋ ମାମିଙ୍କ ପରିବାର ଦୁଇ ଜଣଙ୍କୁ ସାଙ୍ଗରେ ନେଇକି ଚାଲିଛନ୍ତି ତ ସେଇ ଜିନିଷଟା ବହୁତ ୟୁନିକ୍ ଯେଉଁଟା ମୁଁ ଦେଖିଲି ମୋ ମାଆଙ୍କର ଗୁଣ ଆଉ ସବୁବେଳେ ବହୁତ ହି ସିମ୍ପ୍ଲିସିଟି ତାଙ୍କର ଗୋଟେ ଥିଲା ଲାଇଟ୍ କଲର୍ସ ପିନ୍ଧିବ ବହୁତ ସିମ୍ପଲ୍ ରହିବ ସ୍ମାଇଲ୍ କରିବ ସୋ ଆଇ ଥିଙ୍କ ମୋର ପେରେଣ୍ଟସ୍ ଏତେ ବଢ଼ିଆ ଥିଲେ କି ଲାଇକ୍ ଏଭ୍ରିବଡ଼ି ଏଲ୍ସ ତାଙ୍କର ଯେଉଁ ଭଲ ଭଲ ଗୁଣ ଆଇ ଟ୍ରାଏଡ୍ ଅଲ୍ ମାଇ ଲାଇଫ୍ ଟୁ ଇମ୍ବାଇବ୍ ଏଇଟା ତ ଚେଷ୍ଟା କିନ୍ତୁ ସେଇଟା ଗୋଟେ ଭଲ ଥିଲା ତାପରେ ମୋ ଫାଦର ଚାରବଟିଆରେ ଆମକୁ ଛାଡ଼ିକି ହି ହ୍ୟାଡ୍ ଟୁ ବି ଅନ୍ ଦ ଅନ୍ ଏ ଟ୍ରାନ୍ସଫରେବୁଲ୍ ଜବ୍ ଯେଉଁଠି ତାଙ୍କର ବେସ୍ରେ ଫ୍ୟାମିଲିମାନେ ଯାଇପାରୁନଥିଲେ ତ ହି ୱାଜ୍ ଇନ୍ ପାକିଲା ପାକିଲା ସେ ଅରୁଣାଚଳ ପ୍ରଦେଶ ଆସାମ ସେ ସବୁ ଜାଗାରେ ବହୁତ ବହୁତ ଜାଗାରେ ତାଙ୍କର ଟ୍ରାନ୍ସଫର୍ ହେଉଥିଲା ଯେଉଁଠିକି ଫ୍ୟାମିଲିଙ୍କ ପାଇଁ ପଢ଼ାପଢ଼ି ଅସୁବିଧା ହେଉଥିଲା ତ ଆମେ ଚାରବଟିଆରେ ମୁଁ ସ୍କୁଲିଂ କଲି ଦ ଫର୍ଷ୍ଟ ଥ୍ରୀ ଫୋର୍ ଇୟର୍ସ ଆଇ ୱାଜ୍ ଡ୍ୟାଡ଼ିଙ୍କ ସାଙ୍ଗରେ ଦିଲ୍ଲୀରେ ଆମେ ଥିଲୁ ତାପରେ ଆମେ ଆସିଲୁ ଓଡ଼ିଶାକୁ ତ କ୍ଲାସ୍ ସେକେଣ୍ଡରୁ କ୍ଲାସ୍ ଟେନ୍ଥ ପର୍ଯ୍ୟନ୍ତ ମୁଁ ARC ହାୟର ସେକେଣ୍ଡାରୀ ସ୍କୁଲ ଚାରବଟିଆ ସେଇଟା ଯାଇଥିଲି ସେ ସ୍କୁଲଟା
ମୋର ଫାଉଣ୍ଡେସନ୍ ଆଜ୍ଞା ସେ ସ୍କୁଲ ଲାଗି ହିଁ ଯେବେ ବି ଆପଣ ହୋଲ୍ ୱାର୍ଲଡ଼ରେ ଯେଉଁଠି ବି ଦେଖିବେ ସେଇଠି ଚାରବେଟିଆର ଗୋଟେ ଷ୍ଟୁଡେଣ୍ଟ ପାଇବେ। ମୋର ଫାଦର ଇନ୍ ଲ ହେଉଛନ୍ତି ସୈନିକ ସ୍କୁଲ ଟିଚର, ଯେମିତି ସୈନିକ ସ୍କୁଲର ପିଲା ଆପଣ ଯେଉଁଠି ବି ଗଲେ ପାଇପାରିବେ, ସେମିତି ଆମର ARC ଚାରବେଟିଆ ଇଜ ଯେଉଁ ଜାଗାରେ, ଚାହେ ଆପଣ ଡିଫେନ୍ସ କହନ୍ତୁ, ଚାହେ ଫରେନ୍ କଣ୍ଟ୍ରିଜ୍ କହନ୍ତୁ, ଚାହେ ଏନି ଷ୍ଟ୍ରିମ୍ ଅଫ୍ ଲାଇଫ୍ ଆପଣ ଦେଖିବେ ସେଇଠି ଆପଣ ପାଇବେ। ସୋ ଆଇ ଏମ୍ ଭେରି ପ୍ରାଉଡ଼ ଟୁ ବି ଫ୍ରମ୍ ARC ଚାରବେଟିଆ। ସେଇଠି ଆମକୁ ହିନ୍ଦୀ, ଆମକୁ ଇଂଲିଶ, ଆମର ବାୟୋଲୋଜି, ଆମର ମ୍ୟାଥ୍ସର ଫାଉଣ୍ଡେସନ୍ ବହୁତ ବଢ଼ିଆ ଥିଲା। ଆଉ ପ୍ରତ୍ୟେକ ବର୍ଷ ସେଇଥିରୁ ଆମ ସ୍କୁଲରୁ NDA, CDS ତ ପରେ ହୁଏ, କିନ୍ତୁ NDAରେ ବହୁତ ସାରା ଛୁଆମାନେ ଯାଉଥିଲେ। ତାପରେ ଆଫ୍ଟର ଡୁଇଂ ମାଇ 10th ଗ୍ରେଡ୍ ଇନ୍ ଚାରବେଟିଆ, ମୋ ଫାଦରଙ୍କ ଟ୍ରାନ୍ସଫର ହେଇଗଲା ସାହାରନପୁର UP। ଆକ୍ଚୁଆଲି ଦେର୍ ଇଜ୍ ଅ ବେସ୍ କଲ୍ ସରସାୱା, ସାହାରନପୁର ଠୁ ଆନ୍ ଆୱର ଦୂରରେ ଥିଲା। ସାହାରନପୁର ୱାଜ୍ ଦ ସିଟି, ବଟ୍ ସରସାୱା ୱାଜ୍ ଅ ବେସ୍ ଫର୍ ମାଇ ଫାଦର୍ସ ଜବ୍। ତ ଆମେ ସରସାୱାରେ ମୁଭ୍ କଲୁ ଫର୍ 11th ଆଣ୍ଡ 12th। ନା ଦ୍ୟାଟ୍ ୱାଜ୍ ମୋ ଲାଇଫ୍ରେ ସେଇଟା ବହୁତ ଡିଫିକଲ୍ଟ ଥିଲା, ବିକଜ୍ ଆଇ ହ୍ୟାଡ଼ ଟୁ ଲିଭ୍ ଅଲ୍ ମାଇ ଫ୍ରେଣ୍ଡସ୍, ଗୋ ଟୁ ଏ ନ୍ୟୁ ପ୍ଲେସ୍। ଆଉ ସେ ଜାଗାଟା ନାଁ ଥିଲା ସେଣ୍ଟ ମେରିଜ୍ ଏକାଡେମୀ ସାହାରନପୁର। ଆଣ୍ଡ ସେଣ୍ଟ ମେରିଜ୍ ଏକାଡେମୀଟା ମୋର ଯେଉଁ ଷ୍ଟ୍ରିମ୍ ଥିଲା ସେଇଟା ଥିଲା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥ୍ସ ଆଣ୍ଡ ଇଂଲିଶ। ଆଜ୍ଞା, ମୁଁ ଗୋଟେ ମୋତେ ଫିଜିକ୍ସ ଆଉ ମ୍ୟାଥ୍ସ ବହୁତ ପସନ୍ଦ ଥିଲା, ଆଣ୍ଡ ଆଇ ୱାଣ୍ଟେଡ୍ ଟୁ ବି ଆନ୍ ଇଞ୍ଜିନିୟର ଆକ୍ଚୁଆଲି। ସୋ ଲେକିନ୍ ଆପକେ ଜିନ୍ଦଗି ମେ କ୍ୟା ମାନେ କ'ଣ ଅଛି ଆପଣଙ୍କ ଜିନ୍ଦଗିରେ ଆପଣ ଜାଣିପାରିବେନି ଯେତେବେଳେ ଆପଣ ଛୋଟ ଥାନ୍ତି। କିନ୍ତୁ ଆଟ୍ ଦ ସେମ୍ ଟାଇମ୍ ମୋ ଫାଦରଙ୍କର ବହୁତ ଇଚ୍ଛା ଥିଲା କି ମୋ ଝିଅ ମେଡ଼ିସିନ୍ କରୁ, ମାନେ ଡକ୍ଟର ଲାଇନ୍ରେ ଯାଉ। ଆଣ୍ଡ ମୁଁ ଆମ ଘରେ ଯେତେବେଳେ ଛୋଟ ଥିଲି, ଯେତେବେଳେ ସ୍କୁଲରେ ଥିଲି, ଆଇ ୱାଜ୍ ଏନ୍ ଆଥଲିଟ୍। ମୁଁ ହାଇ ଜମ୍ପ, ଲଙ୍ଗ ଜମ୍ପ, 100 meters ଆଉ ବହୁତ ଖେଳୁଥିଲି, ବହୁତ ବାହାରେ ବହୁତ ଖେଳୁଥିଲି। ଆଣ୍ଡ ଇଭେନ୍ ଦୋ ଆଇ ୱାଜ୍ ଭେରି କ୍ୱାଏଟ୍ ଦୋଜ୍ ଡେଜ୍, ମୁଁ ବହୁତ ଲାଜ ଆଉ ବହୁତ କ୍ୱାଏଟ୍, ଆଉ ମୋତେ ସବୁବେଳେ ଥିଲା କି ମୁଁ କେମିତି ଭଲ କରିବି କ୍ଲାସ୍ରେ, ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଭିତରେ ଆସିବି। ଆଉ ଥିଲି ମୁଁ ଆଇ ୱାଜ୍ ଏ ଭେରି ଗୁଡ୍ ଷ୍ଟୁଡେଣ୍ଟ, ଭେରି ହାର୍ଡ଼ ୱାର୍କିଂ, ମାନେ ଆଇ ହ୍ୟାଡ଼ ଟୁ ୱାର୍କ ହାର୍ଡ଼। ଲେଖୁଥିଲି, ମ୍ୟାଥ୍ସ ବହୁତ କରୁଥିଲି, ଆଉ ଆମର ଫାଉଣ୍ଡେସନ୍ ବହୁତ ବଢ଼ିଆ ଥିଲା ଆଜ୍ଞା। ସେଇଠି ସବୁ କନସେପ୍ଟ ବହୁତ ସୁନ୍ଦର ଆମକୁ ବୁଝାଯାଇଥିଲା କ୍ଲାସ୍ରେ। ସୋ ସ୍କୁଲିଂ ବହୁତ ବଢ଼ିଆ ଥିଲା। ତାପରେ ଆମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ମୋତେ ଗୀତ, ମ୍ୟୁଜିକ୍ ବହୁତ ପସନ୍ଦ ଥିଲା, ମୁଁ ଗାଉଥିଲି। ଆମର ସୁଧାକର ସାର୍ ଚାରବେଟିଆରେ ଥିଲେ, ସିଏ ଆମକୁ ଟ୍ୟୁସନ୍ ପଢ଼ାଉଥିଲେ, ମାନେ ଗୀତ ସ୍ପେଶାଲ କ୍ଲାସେସ୍ ଦେଉଥିଲେ। ଆଉ ସେତେବେଳେ ସେ କହିଥିଲେ, ମୋ ମାଆଙ୍କୁ କହିଥିଲେ, କହିଲେ ଆପଣ ଗୋଟେ ହାରମୋନିୟମ୍ କିଣି ଦିଅନ୍ତୁ ଝିଅ ପାଇଁ, ଝିଅ ବହୁତ ଭଲ ଗୀତ ଗାଉଛି। କିନ୍ତୁ ଆଜ୍ଞା, ସେତେବେଳେ ତ ଆମର ମୋ ଫାଦରଙ୍କର ସେତେବେଳେ ଆମର ଏତେ ପରିସ୍ଥିତି ଏମିତି ନଥିଲା କି ଗୋଟେ ହାରମୋନିୟମ୍ କିଣିକି ଆହୁରି କ୍ଲାସେସ୍। ତ ମୁଁ କରିଛି, ମୁଁ ପ୍ରାୟ 4-5 years କ୍ଲାସେସ୍ ତାଙ୍କଠୁ ନେଲି। ତାପରେ ତ ପଢ଼ାର ବି ବହୁତ ଜୋର ପଡ଼ିଗଲା ଆଉ ହେଇପାରିଲାନି, କିନ୍ତୁ ସେଇଟା ମୋର ଗୋଟେ ସବୁବେଳେ ଆସ୍ପିରେସନ୍ କି ମୋତେ ଗୀତ ଗାଇବା ବହୁତ ପସନ୍ଦ। ସ୍ପିରିଚୁଆଲ ଲାଇଫ୍ରେ ଏବେ ମୋତେ ସେ ଯେଉଁ ଶ୍ଲୋକ ଗୁଡ଼ା ଗାଇବାକୁ ଏବେ ସୁବିଧା ହେଉଛି, ବିକଜ୍ ଆଇ ହ୍ୟାଡ଼ ଦ୍ୟାଟ୍ ଫାଉଣ୍ଡେସନ୍ ଅଫ୍ ମ୍ୟୁଜିକ୍ ଲେସନ୍ସ। ସୋ ଦ୍ୟାଟ୍ ଇଜ୍ ୱାନ୍ ଆସ୍ପେକ୍ଟ। ତାପରେ ଯେତେବେଳେ ମୁଁ 11th 12th ଗଲି, ସେତେବେଳେ ତ ବହୁତ ବଡ଼ ଷ୍ଟ୍ରଗଲ୍ ଥିଲା, ବିକଜ୍ ନୂଆ ଜାଗାକୁ ଗଲି। ଆଉ ଯେଉଁ ସ୍କୁଲରେ ମୋତେ ଆଡ଼ମିସନ୍ ମୋ ଫାଦର କରେଇଲେ, ଦ୍ୟାଟ୍ ୱାଜ୍ ବେସ୍ଡ ଅନ୍ ହିଜ୍ କୋଟା। ସେ ଯେହେତୁ ଏଭିଏସନ୍ ରିସର୍ଚ୍ଚ ସେଣ୍ଟରର ଥିଲେ, ଆମ ସ୍କୁଲରେ ଗୋଟେ କୋଟା ଥିଲା, ଅଦରୱାଇଜ୍ ଇଟ୍ ୱୁଡ଼୍ ହାଭ୍ ବିନ୍ ଭେରି ଡିଫିକଲ୍ଟ ଟୁ ଏଫୋର୍ଡ଼ ଦ୍ୟାଟ୍ ସ୍କୁଲ୍। ସେଥିରେ ବି ମୋତେ ମନେ ଅଛି, ମୋ ଡାଡ଼ି ମାମି କଥା ହେଉଥିଲେ, ଯାହା ମୋ ଡାଡ଼ିଙ୍କର ସାଲାରୀ ମିଳିବ ତା'ର ଆଟ୍ଲିଷ୍ଟ 1/3 ମୋର ଟ୍ୟୁସନ୍, ଆଇ ମିନ୍ ସ୍କୁଲ୍ ଫିସ୍ରେ ଯାଉଥିଲା।
ଏବେ ବି ମୋତେ ମନେ ଅଛି ଆଉ ସେଇଠି ୟୁନିଫର୍ମ ଥିଲା ଆପଣ ଗୋଟେ ସର୍ଟନ୍ ଡେକୋରମ୍ ଥିଲା ଯେହେତୁ ଏଇଟା ଗୋଟେ କ୍ୟାଥଲିକ୍ ସ୍କୁଲ ଥିଲା ବଟ୍ ମାଇ ଡ୍ୟାଡ୍ ଡିସାଇଡେଡ୍ ନା ତୁ ଭଲ ସ୍କୁଲକୁ ଯିବୁ ବିକଜ୍ ୟୁ ଆର୍ ଗୋଇଂ ଟୁ ୟୁ ହାଭ୍ ଟୁ ଡୁ ଗୁଡ୍ ତ ସେଇଟା ଗୋଟେ ତାଙ୍କର ମୁଁ ଜାଣିନି କେମିତି ସେ ଏତେ ଦୂରଦର୍ଶୀ ଥିଲେ କି ଭଲ ଗୋଟେ ଫାଉଣ୍ଡେସନ୍ ପଢ଼ା ପାଇଁ ଦରକାର ୱିଚ୍ ଆଇ ଥିଙ୍କ୍ ଆଜ୍ ଲଟ୍ ଅଫ୍ ଆର୍ ପେରେଣ୍ଟସ୍ ଆମେ ଭାରତରେ ଆମ ପେରେଣ୍ଟସ୍ ମାନେ ବହୁତ ଆମ ବିଷୟରେ ଆମର କ'ଣ ହବ ସେମାନେ ଆଗରୁ ଗୋଟେ ଦେଖିପାରନ୍ତି ସୋ ଆମ୍ ଭେରି ଥ୍ୟାଙ୍କଫୁଲ୍ ଫର୍ ଦ୍ୟାଟ୍ ବିକଜ୍ ଏବେ ମୁଁ ଯେମିତି ଆଜ୍ ଏ ପେରେଣ୍ଟ ୟୁ ନୋ ଆଇ ହାଭ୍ ଲର୍ଣ୍ଣ ଦ୍ୟାଟ୍ ଫ୍ରମ୍ ମାଇ ପେରେଣ୍ଟସ୍ କି ତମେ ନା ବଡ଼ ଡ୍ରିମ୍ ଦେଖ ଛୁଆମାନଙ୍କ ପାଇଁ ଦେ ୱିଲ୍ ଆଚିଭ୍ ଇଟ୍ ସୋ ଦେନ୍ ଆଇ ଡିଡ୍ ମାଇ ଇଲେଭେନ୍ଥ ଆଣ୍ଡ୍ ଟ୍ୱେଲ୍ଥ ଇଟ୍ ୱାଜ୍ ଭେରି ଡିଫିକଲ୍ଟ ବିକଜ୍ ଯେଉଁ ଲେଭେଲ୍ରେ ଛୁଆମାନେ ସେଇଠି ଥିଲେ ଦେ ୟୁଜ୍ ଟୁ କମ୍ ଇନ୍ କାର୍ସ ଆଣ୍ଡ୍ ସବୁ ବଡ଼ ବଡ଼ ଭେରି ରେପ୍ୟୁଟେବଲ୍ ପିପଲ୍ ଦେ ୟୁଜ୍ ଟୁ କମ୍ ବଟ୍ ଜାଣିଛନ୍ତି ଛୁଆମାନେ ନା ଆମେ ମୋର ଯେଉଁ ଫ୍ରେଣ୍ଡସ୍ ମାନେ ହେଲେ ସେମାନଙ୍କର ସେସବୁ କିଛି ଏୟାର ନଥିଲା ସେମାନେ ଦେ ଭେରି ନାଇସ୍ ଟୁ ମି ଦ ୱି ଟକ୍ଡ ଆଇ ଆଣ୍ଡ୍ ଆଇ ହାଭ୍ ମେଡ୍ ଗୁଡ୍ ଫ୍ରେଣ୍ଡସ୍ ଫର୍ ଲାଇଫ୍ ଫ୍ରମ୍ ଦେୟର୍ ତାପରେ ତ ଡ୍ୟାଡ଼ିଙ୍କର ପୁଣି ଟ୍ରାନ୍ସଫର୍ ହେଲା ଟୁ ଚାରବଟିଆ ସୋ ବି କେମ୍ ବ୍ୟାକ୍ ଆଣ୍ଡ୍ ୱି ଲିଭ୍ଡ ଇନ୍ କ୍ୱାର୍ଟର୍ସ ଆମର ସେଇଠି ଡ୍ୟାଡ଼ିଙ୍କୁ କ୍ୱାର୍ଟର୍ ମିଳିଥିଲା ଟୁ ଆର୍ ବି କ୍ୱାର୍ଟର୍ରେ ଥିଲୁ ଆମେ ଆଉ ଦେର୍ ୱାଜ୍ ଏ ଟାଇମ୍ ୱେର୍ ଦେର୍ ୱାଜ୍ ନଟ୍ କ୍ୱାର୍ଟର୍ସ ଆଭେଲେବୁଲ୍ ସୋ ୱି ହ୍ୟାଡ୍ ଟୁ ଷ୍ଟେ ଆଉଟ୍ ଅଫ୍ କ୍ୟାମ୍ପସ୍ ଆଣ୍ଡ୍ ସେତେବେଳେ ମୁଁ ଆଫ୍ଟର୍ ଟ୍ୱେଲ୍ଥ ଆଇ ଗଟ୍ ଇନ୍ ଟୁ ରେଭେନ୍ସା କଲେଜ୍ ରେଭେନ୍ସା କଲେଜ୍ରେ ଆଜ୍ଞା ମୁଁ ବର୍ଷେ ପଢ଼ିଛି ଲେସ୍ ଦେନ୍ ୱାନ୍ ଇୟର୍ କାରଣ ସେଇ ଟାଇମ୍ରେ ମୁଁ ସବୁ ଅଲ୍ ଇଣ୍ଡିଆ ବେସ୍ଡ ସବୁ ଏକ୍ଜାମିନେସନ୍ ଗୁଡ଼ାକ ଦେଉଥିଲି ଫର୍ ଗେଟିଂ ଇନ୍ ଟୁ ଇଞ୍ଜିନିୟରିଂ ଅର୍ ମେଡ଼ିକାଲ୍ ସୋ ଏଇଟା ଗୋଟେ ୟୁନିକ୍ ଥିଲା କି ମୋ ଫାଦର୍ କହିଲେ କି ମୋର ତ ବହୁତ ଇଚ୍ଛା କି ତୁ ମେଡ଼ିକାଲ୍ ପ୍ରୋଫେସନ୍ରେ ଯିବୁ କିନ୍ତୁ ଯେହେତୁ ତତେ ଇଞ୍ଜିନିୟରିଂ ପସନ୍ଦ ତ ଆମେ ଦୁଇଟା ଯାକ ଏକ୍ଜାମ୍ ଦେବା ସୋ ଇଟ୍ ୱାଜ୍ ୟୁ ନୋ ଇଟ୍ ୱାଜ୍ ଭେରି ହାର୍ଡ଼ କାରଣ ଆଜିଠୁ ଧରନ୍ତୁ ଦିସ୍ ଇଜ୍ ଇନ୍ 87-88 ସୋ ଦ୍ୟାଟ୍ ଟାଇମ୍ ଆପଣଙ୍କର କୋଚିଂ ସେଣ୍ଟର୍ ଯିବା କି ବହି ଏକ୍ସପେନ୍ସିଭ୍ ବହି କିଣିକି ପାଠ ପଢ଼ିବା ଭେରି ଫ୍ୟୁ ପିପଲ୍ କୁଡ୍ ଏଫୋର୍ଡ ଦ୍ୟାଟ୍ ଆଣ୍ଡ୍ ମାଇ ଡ୍ୟାଡ୍ ମୋର ଫାଦର୍ ଗୋଟେ ବହି ଆଣିକି ଦେଲେ କହିଲେ ଏଇଟା ପଢ଼େ ଆଣ୍ଡ୍ ଆଜ୍ଞା ମୋର ଆଇ ଥିଙ୍କ୍ ଆଇ ମିସ୍ଡ୍ ବାଇ ଭେରି ଲେସ୍ ପଏଣ୍ଟସ୍ ମାନେ ଦୁଇଟା କି ତିନିଟା କ୍ୱେଶ୍ଚନ୍ ଦୁଇଟା କ୍ୱେଶ୍ଚନ୍ ବୋଧେ ଭୁଲ୍ ହେଇଥିବ ମୁଁ ମେଡ଼ିକାଲ୍ରେ ଯାଇପାରିଲିନି କିନ୍ତୁ ମୁଁ ଏଇ ଯେଉଁ ଅଲ୍ ଇଣ୍ଡିଆ ବେସ୍ଡ ଫିଜିକାଲ୍ ଥେରାପି ଅକ୍ୟୁପେସନାଲ୍ ଥେରାପି ସ୍କୁଲ୍ଟା ସେଇଟା ମୁଁ ଆପ୍ଲାଏ କରିଦେଇଥିଲି ଆଣ୍ଡ୍ ଆଇ ଡୁ ନଟ୍ ନୋ ୱାଇ ଆଇ ଥିଙ୍କ୍ ଇଟ୍ ୱାଜ୍ ମାଇ ଫାଦର୍ ହୁ ସେଡ୍ ଏଇଟା ଗୋଟେ ନ୍ୟୁ ପ୍ରୋଫେସନ୍ ଷ୍ଟାର୍ଟ ହେଇଛି ତୁ ଆପ୍ଲାଏ କରେ ଏଇଟା ମେଡ଼ିକାଲ୍ ରିଲେଟେଡ୍ ତୁ ଆପ୍ଲାଏ କରେ ସୋ ଆଇ ସାଟ୍ ଫର୍ ଦ ଏକ୍ଜାମ୍ ଆଣ୍ଡ୍ ଆଇ ଗଟ୍ ସିଲେକ୍ଟେଡ୍ ଆଉ ଏଇଟା ଅଲ୍ ଇଣ୍ଡିଆ ବେସିସ୍ରେ ହେଇଥିଲା ଆମର ନିର୍ତାର ଡେଲି କାଲକାଟା ଏଇ ତିନିଟା ସ୍କୁଲ୍ ବୋଧେ ଥିଲା ଆଉ ସେଇଟାରେ ମୋତେ କାଲକାଟାରେ ମିଳିଲା ଆଣ୍ଡ୍ ଇଟ୍ ୱାଜ୍ ଏ ଟଫ୍ କମ୍ପିଟିସନ୍ ବିକଜ୍ ଇଟ୍ ୱାଜ୍ ଓନ୍ଲି ଏଭ୍ରି ସ୍କୁଲ୍ ହ୍ୟାଡ୍ 60 ସିଟ୍ସ ଆଉଟ୍ ଅଫ୍ ଦ ହୋଲ୍ ଅଲ୍ ଇଣ୍ଡିଆ ଯେଉଁ କମ୍ପିଟ୍ କରୁଥିଲେ ସେଇଟା ମିଳିଲା ତ ଯେବେ ଆମେ ଗଲି କାଲକାଟା ଗଲି ଆଇ ୱାଜ୍ ନଟ୍ ଆଇ ଡିଡ୍ ନଟ୍ ଇଭେନ୍ ନୋ ୱାଟ୍ ଅକ୍ୟୁପେସନାଲ୍ ଥେରାପିଜ୍ ମୁଁ ଜାଣିନଥିଲି ଆଗେନ୍ ଇଟ୍ସ ଲାଇକ୍ ମେନି ଇୟର୍ସ ଆଗୋ ତ ଇଟ୍ ଇଜ୍ ଫିଜିକାଲ୍ ଥେରାପି ଫିଜିଓଥେରାପି ବିଷୟରେ ଟିକେ ଜାଣିଥିଲୁ ଆମେ ସ୍ପିଚ୍ ଥେରାପି ବିଷୟରେ ଟିକେ ଜାଣିଥିଲୁ ଅକ୍ୟୁପେସନାଲ୍ ଥେରାପି ବିଷୟରେ ତ କିଛି ବି ନଲେଜ୍ ନଥିଲା କିନ୍ତୁ ସେ ସ୍କୁଲ୍କୁ ଗଲା ପରେ ମୋ ଫାଦର୍ ଆସିଥିଲେ ଆସିକି ସେ ମୋ ମଦର୍ ମୋ ଫାଦର୍ ମୋତେ ନେଇକି ଗଲେ ଆମେ ମୋତେ ଆଜି ବି ମନେ ଅଛି ଯାଇକି ଆମେ ସେ ଆମର ଡିରେକ୍ଟର୍ ସାଙ୍ଗରେ କଥା ହେଲୁ ସେ ଡିରେକ୍ଟର୍ ସେ କହିଲେ କି ଜଷ୍ଟ ଆପଣ ଜଷ୍ଟ ୱେଟ୍ କରନ୍ତୁ ୱାନ୍ସ ହି ଗ୍ରାଜୁଏଟ୍ସ ସି ୱିଲ୍ ବି ଏବଲ୍ ଟୁ ଗୋ ଟୁ ୟୁଏସ୍ କାରଣ ୟୁଏସ୍ରେ ଆର ସ୍କୋପ୍ ପ୍ରାକ୍ଟିସ୍ ସ୍କୋପ୍ ବହୁତ ବେଶୀ ସେ କହିଲେ ଇଣ୍ଡିଆରେ ଏବେ ଜଷ୍ଟ ଷ୍ଟାର୍ଟ ହେଉଛି ଆଉ ତ ଆପଣ ଆଖି ବନ୍ଦ କରିକି ଝିଅକୁ ଏଇଠି ଦେଇଦିଅନ୍ତୁ ଇନ୍ ଦ ମିନ୍ ଟାଇମ୍ ଆମର ଯେଉଁ ଫ୍ୟାମିଲି ଡକ୍ଟର୍ ଥିଲେ ଯେତେବେଳେ ଆମେ ଚାରବଟିଆରେ ଥିଲୁ ତାଙ୍କ ନାଁ ଥିଲା ଖାନ୍ ଡକ୍ଟର୍ ଖାନ୍ ସିଏ ଆମ ଘରକୁ ମୋର ଜେଜିଙ୍କୁ ଦେଖିବାକୁ ବି ଆସିଛନ୍ତି ମୋର ଆଈଙ୍କୁ ଦେଖିବାକୁ ଆସିଛନ୍ତି ସେ ହୋମ୍ ଭିଜିଟ୍ କରୁଥିଲେ ସେ ଇନ୍ ଦୋଜ୍ ଡେଜ୍
ଭେରି ଗୁଡ଼୍ ଡକ୍ଟର ମୋତେ ମନେ ଅଛି ମୁଁ ଯେତେବେଳେ ଛୋଟ ଥିଲି ମୋର ବୋନ୍ ପେନ୍ ବହୁତ ହେଉଥିଲା ଗ୍ରୋଇଂ ପେନ୍ ହେଉଥିଲା ମୋ ମଦର ନେଇକି ଯାଇଥିଲେ ମୋତେ ଏବେ ବି ମନେ ଅଛି ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ ବହୁତ ପେନ୍ଫୁଲ୍ ଇଞ୍ଜେକ୍ସନ୍ ବଟ୍ ଦେନ୍ ଆଫ୍ଟର୍ ଅ ୱାଇଲ୍ ମୋର ପୁରା ସେ ପେନ୍ ୱେନ୍ ସବୁ ପଳେଇଲା ଜଣ୍ଡିସ୍ ହେଇଥିଲା ମୋତେ ସେତେବେଳେ ଯାଇଥିଲୁ ମୋର ଆଈଙ୍କର ଟ୍ୟୁବରକ୍ଲୋସିସ୍ ହେଇଥିଲା ସେତେବେଳେ ବି ସେ ଟ୍ରିଟମେଣ୍ଟ କରିଥିଲେ ତ ସିଏ ତାଙ୍କୁ ଆମର ନିଜ ଫ୍ୟାମିଲି ମାନେ ହି ୱାଜ୍ ଏ ଭେରି ଗୁଡ଼୍ ଡକ୍ଟର ଇଣ୍ଟରନାଲ୍ ମେଡ଼ିସିନ୍ ତାଙ୍କର ଗୋଟେ କ୍ଲିନିକ୍ ଥିଲା ତ ମୋ ମାମି ତାଙ୍କୁ ଯେବେ ମିଳିଲା ଆମର ଲେଟର୍ଟା ଆମେ ନେଇକି ଗଲୁ ଆମେ ପଚାରିଥିଲୁ ଡକ୍ଟର ଖାନ୍ଙ୍କୁ ଡକ୍ଟର ଖାନ୍ କୁହନ୍ତୁ ଏଇଟା କ'ଣ ନୂଆ ପ୍ରୋଫେସନ୍ ଆଉ ସେ ଦେଖିଲେ ସେ ଟିକେ ସିଏ ଜାଣିଥିଲେ ଅକ୍ୟୁପେସନାଲ୍ ଥେରାପି ବିଷୟରେ କହିଲେ ମୋ ମାମିଙ୍କୁ କହିଲେ ଆପଣ ଆଖି ବନ୍ଦ କରିକି ଝିଅକୁ ପଠାଇ ଦିଅନ୍ତୁ କାରଣ ଏଇଟାର ଫ୍ୟୁଚର୍ ବହୁତ ବେଶୀ ତ ଆଜ୍ଞା ଆପଣ ଭାବନ୍ତୁ କେମିତି ଭଗବାନ ପ୍ରତ୍ୟେକ ଜାଗାରେ ଗୋଟେ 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 ନା ମେସେଞ୍ଜର ରଖିଥିଲେ କେଉଁ ଯିଏ କହିଲେ କି ଏଇଟା କରନ୍ତୁ କାରଣ ମୋ ପେରେଣ୍ଟସ୍କୁ ତ ଜଣା ନଥିଲା ନା ଅକ୍ୟୁପେସନାଲ୍ ଥେରାପି କ'ଣ ସୋ ମାଇ ଫାଦର୍ ସେଡ୍ ୟେସ୍ ୟୁ ଜଷ୍ଟ ଜଏନ୍ ୱିଲ୍ ସି ହ୍ୱାଟ୍ ହ୍ୟାପନ୍ସ ତାପରେ ତ ମୋ ଜର୍ନି ଷ୍ଟାର୍ଟ ହେଲା NIOH ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଫର୍ ଅର୍ଥୋପେଡ଼ିକାଲି ହ୍ୟାଣ୍ଡିକ୍ୟାପ୍ଡ ସେ ରାଷ୍ଟ୍ରୀୟ ଅସ୍ଥି ବିକଲାଙ୍ଗ ସଂସ୍ଥା ସେଇଠି ମୁଁ ପ୍ରାୟ 5 ବର୍ଷ ପାଠ ପଢ଼ିଛି ଆମର ପ୍ରଥମ ବ୍ୟାଚ୍ ଥିଲା ଅଲ୍ ଇଣ୍ଡିଆ ବେସିସ୍ରୁ ତେଣୁ ଟିକେ ଟାଇମ୍ ଲାଗିଲା ବିକଜ୍ ଦେ ହ୍ୟାଡ୍ ସମ୍ ଆମେ ଟିକେ ଡିପ୍ଲୋମା କରିଥିଲୁ କିନ୍ତୁ ଡିଗ୍ରୀ କରିବା ପାଇଁ ଆମେ ଚେଷ୍ଟା କଲୁ ସୋ ଦେ ୱାର୍ ଲଟ୍ ଅଫ୍ ବର୍ଷେ ଆମର ଏକ୍ସଟେଣ୍ଡ ହୋଇଗଲା କୋର୍ସଟା ଯେତେବେଳେ ଆମେ କୋର୍ସ କରୁଥିଲୁ ସେତେବେଳେ ମୁଁ ମୋ ହଜବେଣ୍ଡ ସାଙ୍ଗରେ ଦେଖା ହେଲା ଯିଏକି ଅକ୍ୟୁପେସନାଲ୍ ଥେରାପିଷ୍ଟ ବି ସୋ ଆମେ ଯେତେବେଳେ ପାସ୍ କଲୁ ପରୀକ୍ଷା ଆଉ ମୁଁ ଟିକେ କହିଦେଉଛି ଆମର ଯେଉଁ କୋର୍ସ ୱାର୍କଟା ଆଗେନ୍ ଇଟ୍ ୱାଜ୍ ଆମର ଯେଉଁ NRS ମେଡ଼ିକାଲ କଲେଜ ଅଛି କାଲକାଟାରେ ସେଇଠାରୁ ଆଉ ଆର୍ଜିକର ମେଡ଼ିକାଲ କଲେଜ କାଲକାଟାରୁ ଆସୁଥିଲେ ଡକ୍ଟର୍ସ ମାନେ ସେମାନେ ପ୍ରୋଫେସର୍ସ ମାନେ ଆସିକି ଆମକୁ ପାଠ ପଢ଼େଇଛନ୍ତି ତ ଆମେ ବହୁତ ଲକି ଯେ ଆମର ଫାଉଣ୍ଡେସନାଲ ନଲେଜ୍ ଇନ୍ ଆନାଟମି ଫିଜିଓଲୋଜି ପ୍ୟାଥୋଲୋଜି କାଇନେସିଓଲୋଜି ଆପଣ ଯେକୌଣସି ସବଜେକ୍ଟ କୁହନ୍ତୁ ଆମକୁ ଯାହା ପଢ଼ାଯାଇଛି ସେଇଟା ବହୁତ ବଢ଼ିଆ ପଢ଼ାଯାଇଥିଲା ତ ମେଡ଼ିକାଲ ଷ୍ଟୁଡେଣ୍ଟସ୍ମାନଙ୍କର ଯାହା ଫାଉଣ୍ଡେସନାଲ ଷ୍ଟଡିଜ୍ ଆମକୁ ସେଇଟା କରାଯାଇଥିଲା ଆଉ ଆମର ଯେଉଁ ଅକ୍ୟୁପେସନାଲ ଥେରାପି ପ୍ରୋଫେସର ଥିଲେ ସିଏ ଦିଲ୍ଲୀରୁ ଥିଲେ ସୋ ହି ଅଲ୍ସୋ ୱାଜ୍ ଅ ଭେରି ଡିଟେଲ୍ଡ ଓରିଏଣ୍ଟେଡ଼୍ ତାଙ୍କୁ ଅକ୍ୟୁପେସନାଲ ଥେରାପି ପ୍ରାକ୍ଟିସ୍ ବିଷୟରେ ବହୁତ ବଢ଼ିଆ ଜଣାଥିଲା ସୋ ୱି ୱେର୍ ଗ୍ରୁମ୍ଡ ଆମକୁ ନା ବହୁତ ସୁନ୍ଦର ଭାବରେ ତିଆରି କରାଯାଇଥିଲା ଆଜ୍ ଅକ୍ୟୁପେସନାଲ ଥେରାପିଷ୍ଟ ତାପରେ ଯେତେବେଳେ ଆମେ ଡିପ୍ଲୋମା ମିଳିଲା ମୋତେ ଯେଉଁଠି ଆମେ ସବୁ ଜାଗାରେ ଆମକୁ ଇଣ୍ଟର୍ଣ୍ଣସିପ୍ କରିବାକୁ ଲାଷ୍ଟ 6 to 8 months ଆମକୁ ଇଣ୍ଟର୍ଣ୍ଣସିପ୍ କରିବାକୁ ପଠାଇଲେ ତ ଫର୍ଷ୍ଟ ପ୍ଲେସ୍ ଅଫ୍ ମାଇ ଇଣ୍ଟର୍ଣ୍ଣସିପ୍ ୱାଜ୍ ସ୍ପାଷ୍ଟିକ୍ ସୋସାଇଟି ଅଫ୍ ଇଷ୍ଟର୍ଣ୍ଣ ଇଣ୍ଡିଆ ଇନ୍ ତାରାତଲା ରୋଡ଼୍ ଆଜ୍ଞା ସେଇଟା ହେଉଛି ମୋର ଫର୍ଷ୍ଟ ପ୍ଲେସମେଣ୍ଟ ଆଣ୍ଡ ଦ୍ୟାଟ୍ସ ୱେର୍ ଆଇ ଗଟ୍ ମାଇ ଫର୍ଷ୍ଟ ଜବ୍ ସୋ ଆଇ ୱର୍କ ଦେୟାର ମୁଁ ସେଇଟା ଅକ୍ୟୁପେସନାଲ ଥେରାପିଷ୍ଟ ହିସାବରେ କାମ କଲି ଆମର ଗୋଟେ ଜଣେ ଫିଜିକାଲ ଥେରାପିଷ୍ଟ ଇଏ ଥିଲେ ଲିଡ୍ ଥିଲେ ସିଏ ମୋତେ ବହୁତ ମାନେ ଦେଖିଲେ ମୋର ଇଣ୍ଟରାକ୍ସନ୍ ୱିଥ୍ ଦ କିଡ୍ସ ତ ସିଏ ମୋତେ ଆଉ ମୋର ଗୋଟେ ଅନଦର ଫ୍ରେଣ୍ଡ ତାଙ୍କ ସଙ୍ଗୀତା ସି ଇଜ୍ ଅଲ୍ସୋ ନୋଟି ଦୁଇ ଜଣଙ୍କୁ ଆମକୁ ଜବ୍ ଅଫର୍ କଲେ ରାଇଟ୍ ଆଫ୍ଟର 1 month ସୋ ବିଫୋର୍ ଆଇ ଡିଡ୍ ଗଟ୍ ମାଇ ଡିପ୍ଲୋମା ଅଲରେଡ଼ି ହ୍ୟାଡ୍ ଆନ୍ ଅଫର୍ ଫର୍ ଜବ୍ ଆଉ ସେ କାଳରେ ଭାବନ୍ତୁ ଆଣ୍ଡ ଦେ ୟୁଜ୍ ଟୁ ପେ ଆସ୍ 2000 ଟଙ୍କା ମାସକୁ ଏବେ ସେ କହିଲେ ମାନେ କିଏ ଲୋକ ବୁଝିପାରିବେନି ସେ ଜିନିଷଟା କିନ୍ତୁ ସେ ଯେଉଁ ଖୁସି ଥିଲା ଫର୍ଷ୍ଟ ଜବ୍ ଇନ୍ କୋଲକାତା ଇନ୍ ସ୍ପାଷ୍ଟିକ୍ ସୋସାଇଟି ଅଫ୍ ଇଷ୍ଟର୍ନ ଇଣ୍ଡିଆ ୱାର୍କିଂ ୱିଥ୍ କିଡ୍ସ ଆଉ ସେତେବେଳେ ମୋର ଫର୍ଷ୍ଟ ଇଣ୍ଟରାକ୍ସନ୍ ଥିଲା ୱାର୍କିଂ ୱିଥ୍ କିଡ୍ସ ହୁ ହ୍ୟାଡ୍ ଦ ଡାଇଗ୍ନୋସିସ୍ ଅଫ୍ ସେରେବ୍ରାଲ ପଲ୍ସି ଆଉ ବିଭିନ୍ନ ପ୍ରକାର ସେରେବ୍ରାଲ ପଲ୍ସି ସ୍କୁଲ ଥିଲା ସେଇଟା ଆଣ୍ଡ ଦେ ହ୍ୟାଡ୍ ଲାଇକ୍ ଫ୍ରମ 8 to 2 ତାଙ୍କର ସ୍କୁଲ ଥିଲା ତାପରେ ଆଉଟ୍ ପେସେଣ୍ଟ ଆମେ ଦେଖୁଥିଲୁ 5 ପର୍ଯ୍ୟନ୍ତ ସୋ ଦ୍ୟାଟ୍ ୱାଜ୍ ମାଇ ଫର୍ଷ୍ଟ ଆକ୍ଚୁଆଲ ଇଣ୍ଟରାକ୍ସନ୍ ଇନ୍ ଅ ରିଅଲ ଜବ୍ ଯେଉଁଟାକି ମୁଁ ଏବେ ବି ମୋତେ ବହୁତ ବଢ଼ିଆ ଲାଗେ ଯେତେବେଳେ ୱେନ୍ ଆଇ ଗୋ ବ୍ୟାକ୍ ଟୁ ଦ୍ୟାଟ୍ ଟାଇମ୍ ଆଉ ସେଇଟାରୁ ଏବେ ଭାବନ୍ତୁ ଆଇ ହାଭ୍ ଟ୍ରାଭର୍ସ 30 ଇୟର୍ସ ଇନ୍ US
with various experiences, outpatient, inpatient, hospital, nursing home, bibhinna age range ro loko chua manaku 0 ru 21 years, our adults 21 to 70, jo geriatric population 70 plus ru 100. प्रत्येक पॉपुलेशन प्रत्येक क्षेत्र रे एक्सपीरियंस मिल जाएगी कारण आम ये ऑक्यूपेशनल थेरेपिस्ट विभिन्न सेटिंग रे काम करो किंतु आई थिंक द यू नो जेतळे मो बहुत यंग थिली जेतळे मो आसीले एठे मो 23 वर्ष रे थिली ते जेतळे फर्स्ट जॉब हला सेतळे मोर जेरियाट्रिक्स रे हला गया कारण आमे तो वीजा रे आसथिलु सो जेतळे आमर वीजा जोठे भी सेने प्लेसमेंट कले हमको करिया को पड़ माने काम करिया पड़ला तो फर्स्ट एक्सपीरियंस आई हैड वाज इन अ जेरियाट्रिक सेटिंग जोठे वयस्क लोकों संगे माने धरंतु 75 प्लस ऑनवर्ड्स तांकर रिहैब रे काम कले किंतु एवे भावंतु जेतळे मु यंग थिली सेतळे मु ओल्डर पॉपुलेशन संग काम कले जेतळे मु 50 प्लस रे जाऊची सतळे मु यंगर जनरेशन संगरे काम करची सो जतळे यंग थली बहुत सारा विजडम पाईची मोर एक्सपीरियंस रो आ एबे तो मु आई एम गेटिंग द एनर्जी व्हेन आई एम गेटिंग अ लिटिल ओल्डर मते एनर्जी मिलुची मो छुआ मानकर संगरे काम करकी आ प्योर जॉय बुझले से जनसडा मु एक्सप्रेस करि पानी मु भाबुची की मोर श्रोता माने सेटा कनेक्ट कर परचंती मो संगरे से पैशन ऑफ being an occupational therapist helping people tankaro bibhinna prakar gode amaro na jo treatment modalities gudako kichhi likhita bhabare nahi ame pratyek patient ko chahe se kono se bhi age ro hontu tanko ame identify karu tankaro kono problem tankaro kono paristhiti environment kemti kono resource kono tankaro achi आ कौन आम करमर फाउंडेशनल पढ़ापढ़ी जहाँ आम पढ़ीचु से केमती अप्लाय करूँ धरतु मु गोटे छुआ देखी ओडिशा रे आ मु जो गोटे छुआ देखुची ये यूएस रे दिजकर सेम डायग्नोसिस पारे किंतु ट्रीटमेंट विल बी टोटली डिफरेंट बिकज मत से सब जिनस प्लान करके ऑर्गेनाइज करके सही सेटिंग रे जमती फिट हे सहीटा कर पड़ो सो दैट इज द ब्यूटी एंड द चैलेंज ऑफ बीइंग एन ऑक्युपेशनल थेरेपिस्ट आशा करुचे बहुत लंबा मु आंसर देली किंतु आई थिंक आई वाज ट्राइंग टू मु चेष्टा करूली कि मोर श्रोता को मु जणे पारे पारे कि मोर जर्नीटा केमती हला आउ ओडिशा रु आउ गंजाम पालखेमंडी आस्का बोईराणी फिरिंगिया एबे छोटो थिली मु एक्चुअली फिरिंगिया रे जाईथिली जोठे मोर बड़ बापा सब इन्स्पेक्टर थिले ढेंकानाल अनगुल एमती ओडिशा रो विभिन्न जगह रायगड़ा रायगड़ा रे मोर बड़ बापा को पुओ रोथिले से टीचर थिले रायगड़ा जाइछि मु सो ए सब जिंस पुणी कनेक्ट करछि मु ओडिशा रे पुणी आसुची आउ सुन्नाबेड़ा मो मौसा रोथिले अज्ञा सेठे मु जेतळे मोर 10th पास हेली मु जाइथिली सुन्नाबेड़ा को एबे भी मन अच्छे ब्यूटिफुल बस जर्नी फ्रम मु आउ मो मदर जाइले फ्रम ब्रह्मपुर टू सुनाबेड़ा एंड राति आम बस जर्नी करूँ से पूरा घाटी को काटि काटिक जिते ओल्लु जिते आम पहुँचल बिफोर यू सुनाबेड़ा जी आगर गोटे स्टप थाए जो आप बस चेंज करती एंड सेटा बोधे आंध्रार बॉर्डर मत से जगटा मन पड़नी कि आम ओल्लि तापरे आ गोटे बस नेलु सुनाबेड़ा को किंतु फ्रॉम द लास्ट लेग ऑफ अ जर्नी आमे गोटे ब्रिज क्रॉस करूलु आबे भी मते मन अच्छे सनराइज होता से डिलक्स बसेस थिला जो थे गोटे टीवी लगे थी आपनो बढ़िया रिक्लाइन है कि बस पारे एंड आई वाज विथ माय मदर सो ए सबू मेमोरीज मो सांगे अच्छी आज्ञा आउ पुणी कोरापुट रेडियो रे मु इंटरव्यू दे पारुची जिस जो कहते नहीं कि एकदम सर्कल ऑफ लाइफ सो मत बहुत खुशी लगुच आशा करुच्ची आमर यही पॉडकास्टर आम बहुत सारा एक्सचेंज करवा मोर जहाँ मानने मोर जो प्रोफेशनल
प्रोफेशनल नॉलेज टाकु मु शेयर करिया को चाहूँची ताहले जिए भी सुनिबो जदी किछि एथ्रु गेन कर पारिबा करि पारिबे ताहले सेटा मोर सेटा ही मोर इच्छा सेटा ही मोर बहुत सिंसियर एफर्ट सो आशा करूची सेटा ही हबो थ्रु दिस पॉडकास्ट धन्यवाद सर प्रिय श्रोता बंधु ଏଇ ଥିଲା ଶ୍ରୀମତୀ ବବିତା ପଟ୍ଟନାୟକଙ୍କ ସହିତ ପ୍ରଥମ କଥାବାର୍ତ୍ତା, ଯେଉଁଥିରେ ସେ ତାଙ୍କର ଓଡ଼ିଶାରେ ପିଲାଦିନ, ତାଙ୍କ ଜୀବନର ଲକ୍ଷ୍ୟ ଏବଂ ବର୍ତ୍ତମାନ କରିଚାଲିଥିବା ନିରନ୍ତର ସେବା ସମ୍ପର୍କରେ ସମ୍ୟକ୍ ଧାରଣା ଆମ ସମସ୍ତଙ୍କୁ ଦେଲେ। ଆସନ୍ତା ଏପିସୋଡ଼ଗୁଡ଼ିକରେ ଆହୁରି ଅନେକ କଥା ତାଙ୍କଠାରୁ ଶୁଣିବା, ତାଙ୍କର କାର୍ଯ୍ୟ ସମ୍ପର୍କରେ ଶୁଣିବା, ସେହି କାର୍ଯ୍ୟ ମଧ୍ୟରେ ଆମ ଜୀବନଧାରାରେ କିପରି ତାହା ପ୍ରଭାବିତ କରୁଛି, କିପରି ଆମକୁ ପ୍ରସ୍ତୁତ ହେବାକୁ ହେବ ଏକ ନୂତନ ଦୁନିଆ ସୃଷ୍ଟି କରିବା ପାଇଁ, ସେ ସମ୍ପର୍କରେ ବିଶଦ ଭାବରେ ଆମେ ଜାଣିବାକୁ ପାଇବା। ତେବେ ସେତିକି ପର୍ଯ୍ୟନ୍ତ ବିଦାୟ ନେବା ପୂର୍ବରୁ ପୁଣି ଥରେ ସୁଦୂର ଆମେରିକାର ମିସୋରିଠାରେ କାର୍ଯ୍ୟରତ ସ୍କୁଲ ସିଷ୍ଟମରେ ପିଲାମାନଙ୍କ ସହିତ ନିରନ୍ତର ଭାବରେ ନିଜକୁ ନିୟୋଜିତ କରିଥିବା ଶ୍ରୀମତୀ ବବିତା ପଟ୍ଟନାୟକଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଆମେ ଆଶା କରୁଛୁ ସେ ଏହିପରି ଭାବରେ ରେଡ଼ିଓ କୋରାପୁଟର ଶ୍ରୋତାଙ୍କ ସହିତ ଲାଗି ରହିବେ। ରେଡ଼ିଓ କୋରାପୁଟର ଶ୍ରୋତାଙ୍କୁ ତାଙ୍କର କାର୍ଯ୍ୟ ସମ୍ପର୍କରେ ଏବଂ ଜୀବନର ଧାରା ସମ୍ପର୍କରେ ଅବଗତ କରାଇବେ। ତେବେ ଆସନ୍ତା ଏପିସୋଡ଼କୁ ପୁଣି ଥରେ ଅପେକ୍ଷା, ଦେଖା ହେବ ତାହେଲେ। ସମସ୍ତଙ୍କୁ ପୁଣି ଥରେ କୃତଜ୍ଞତାର ସହିତ ରହୁଛୁ, ନମସ୍କାର।